ହାଏ, ହ୍ୟାଲୋ, ନମସ୍କାର ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣ କେଉଁ ସବୁ ତରକାରୀକୁ ଦ୍ୱିତୀୟ ଥର ଗରମ କରି ଖାଇବା ଉଚିତ ନୁହେଁ। ଏହିସବୁ ତରକାରୀକୁ ଗରମ କରି ଖାଇଲେ ଏହା ଆମ ଶରୀର ଉପରେ ବହୁତ ହି ଖରାପ ପ୍ରଭାବ ପକାଇଥାଏ ଓ ବିଷକ୍ରିୟା ମଧ୍ୟ ସୃଷ୍ଟି କରିପାରେ। ଫ୍ରେଣ୍ଡସ୍, ଏହି ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଭିଡ଼ିଓ ତଳେ ଥିବା ନାଲି ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ଼ କରିଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସବୁଠୁ ପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ସବୁଠୁ ପ୍ରଥମେ ଯେଉଁ ତରକାରୀ ଆସୁଛି, ତାହା ହେଉଛି ଆଳୁ ତରକାରୀ। ଯଦି ଆଳୁ ତରକାରୀକୁ ବେଶୀ ସମୟ ରଖି ଦିଆଯାଇଥାଏ, ତାହେଲେ ଏହାର ସମସ୍ତ ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ ଏବଂ ଏହା ସହ ଯଦି ଏହାକୁ ଦ୍ୱିତୀୟ ଥର ଗରମ କରି ଖିଆଯାଏ, ତାହେଲେ ଏହା ଆମ ଶରୀରରେ ପାଚନ ତନ୍ତ୍ର ଉପରେ ବହୁତ ଖରାପ ପ୍ରଭାବ ପକାଉଥାଏ। ଦ୍ୱିତୀୟରେ ଫ୍ରେଣ୍ଡସ୍, ବିଟ୍ ତରକାରୀ। ଏହି ତରକାରୀକୁ ଭୁଲରେ ବି ଦ୍ୱିତୀୟ ଥର ଗରମ କରି ଖାଇବା କଥା ନୁହେଁ, କାରଣ ଏପରି କରିବା ଦ୍ୱାରା ଏଥିରେ ଥିବା ନାଇଟ୍ରେଟ୍ ସମ୍ପୂର୍ଣ୍ଣ ମାତ୍ରାରେ ଶେଷ ହୋଇଯାଇଥାଏ। ତୃତୀୟରେ ହେଉଛି ଛତୁ ତରକାରୀ। ଛତୁ ପ୍ରୋଟିନ୍ର ଭଣ୍ଡାର ହୋଇଥାଏ, କିନ୍ତୁ ଏହାକୁ ଦ୍ୱିତୀୟ ଥର ଗରମ କରି ଖାଇବା ଦ୍ୱାରା ଏଥିରେ ପ୍ରୋଟିନ୍ର କମ୍ପୋଜିସନ୍ ବଦଳି ଯାଇଥାଏ। ଚତୁର୍ଥରେ ଚିକେନ୍। ଚିକେନ୍କୁ ଦ୍ୱିତୀୟ ଥର ଗରମ କଲେ ଏହାର ସମସ୍ତ ପ୍ରୋଟିନ୍ ନଷ୍ଟ ହୋଇଥାଏ। ଏହା ସହ ସହ ଆମ ଶରୀରରେ ହାନିକାରକ ପଦାର୍ଥ ପକାଇଥାଏ, ଯାହାଦ୍ୱାରା ଆମ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ।